ତ ସାଙ୍ଗମାନେ ଆମେ ନିଛାଟିଆ ଜାଗା ଦେଇ ଗଲୁ ପୁରା ଡରି ଡରି, କିନ୍ତୁ ବହୁତ ଏନ୍ଜୟ କରିଥିଲୁ ଆଜି। ତ ଆମକୁ ଯିବାର ଥିଲା ଯାତ୍ରା, ମୁଁ ଶୋଇ ପଡ଼ିଥିଲି। ତ ଅକ୍ଷୟ ଆସିକି ମୋତେ କେମିତି ଡାକୁଛୁ ଦେଖନ୍ତୁ। ଶୋଇଛି ଭାଇ, ଉଠ ଯିବା ଯେ ଚା ଚାଲେ, ଡାକ ଦେଇକି ଶୋଇଛି। ଉଠ। ମୁଁ ଉଠିକି ମୁହଁ ଫୁହ ଧୋଇଦେଲି, ଧୋଇ ସାରି ଟୋପି ଧରି ବାହାରିଗଲି, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା। ତ ଆମେ 2 ଜଣ ଯାଇନଥିଲୁ, ଆମ ସହିତ ଆମ ସିକ୍ୟୁରିଟି ଗାର୍ଡ଼ ମାନେ କୁକୁର ଯାଉଥିଲା। ଯେତେ ଖେଦେଲେ ମଧ୍ୟ ସେ ଜମା ହିଁ ଯାଉନି। ତାପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଯାତ୍ରାରେ। ତ ଯାତ୍ରାରେ ବହୁତ ସମୟ ଠିଆ ହେଲୁ, ଯାତ୍ରା କଥା କିଛି ଷ୍ଟାର୍ଟ ହେଉନି, ଖାଲି ଲାଇଟ୍ର ଆମକୁ ଆକର୍ଷଣ କରୁଛି। ବିରକ୍ତି ଲାଗିଗଲା। ବିରକ୍ତ ହେବାର କାରଣ ହେଉଛି ପଛର 2ଟି ବକ୍ସ ଅଛି, ସେ ତ ପେଁ ପେଁ କରିକି ମଥା ଫଥା ଖରାପ କରିଦେଉଛୁ। ତାପରେ ଆମର ଲୋଲୁପ ଦୃଷ୍ଟି ପଡ଼ିଗଲା ଗୋଟେ ମକା ଦୋକାନ ଉପରେ। କାହାକୁ ମକା ପସନ୍ଦ ଲାଗେ ନିହାତି କମେଣ୍ଟ କରି କହିବେ। ତାପରେ ଚାଲି ଆସିଥିଲୁ ଆମେ ମକା ଖାଇବା ପାଇଁ। ତ ଭାଇ ଗରମ ଗରମ ମକା କାଢ଼ି ଦେଇଥିଲେ, ତାକୁ ଛଡ଼େଇ ଦେଲେ। ତାପରେ ସେଥିରେ ମିଶାଇ ଦେଇଥିଲେ ମସଲା ମସଲି ତାଙ୍କର ଯାହା ସବୁ ଥିଲା। ତ ତାକୁ ଟେଷ୍ଟ ୟୁନିକ୍ ବନେଇବା ପାଇଁ ସେ ମିଶାଇ ଥିଲେ ଲେମ୍ବୁ। ତ ଆମକୁ ଦେଇଦେଲେ, ତ ଆମେ ଖାଇ ଦେଇଥିଲୁ, ଗୋ ଗୋ କରି ଖାଇ ଦେଇଥିଲୁ। କିନ୍ତୁ ଯାତ୍ରା ଷ୍ଟାର୍ଟ ହେଇଥିଲା, ଆମ ଯାତ୍ରା ହିଁ ଧ୍ୟାନ ନଥିଲା, ଖାଲି ଖାଇବା। ତ ଖାଇବାକୁ ପୁଣି ଚାଲି ଆସିଥିଲୁ ଆମେ ଆଇସ୍କ୍ରିମ୍ କିଣି ଖାଇଦେଲୁ। ରକ୍ଷୟ କହିଲା ମୁଁ ନିଜ ପଇସାରେ ଆଣିବି ଗୋଟେ ପପକର୍ଣ୍ଣ। ତ ନିଜ ପଇସାରେ ସେ ପପକର୍ଣ୍ଣ ନେଇ ଆସିଥିଲା। ତ ପପକର୍ଣ୍ଣ ଖାଇ ଖାଇ ଘରକୁ ଫେରିଲା ବେଳେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ, ଏ କେଉଁ ଦୋକାନ ନିହାତି କମେଣ୍ଟ କରି କହିବେ, ଯିଏ ଆସିଛି ନିହାତି ଜାଣିଥିବ। ତ ସାଙ୍ଗମାନେ ମାନେ ମେଲୋଡ଼ି ଅଧାରୁ ଆମେ ଚାଲି ଆସିଲୁ, କାହିଁକିନା ରାତି ହେଲାନି, ଆମେ ଶୋଇବୁ। ବହୁତ ନିଦ ଲାଗିଲା ଅକ୍ଷୟକୁ, ମୋତେ ମଧ୍ୟ ଲାଗିଲା, ଆମେ ଚାଲି ଆସିଲୁ। ତ ଯାତ୍ରା ବହୁତ ଦିନ ପରେ ଦେଖିଲୁ, ଭଲ ଲାଗିଲା, ସେମିତି ଏଭରେଜ୍ ହେବ ଆଉ।